ଜୟ ଜଗନ୍ନାଥ। ନମସ୍କାର, ମୁଁ ଉମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ନଲେଜ ଉତ୍କଳ ଉମେଶ ଚ୍ୟାନେଲକୁ। ଆଜି ଆମେ ନଲେଜ ଦେବୁ ନାହିଁ, ଆପଣମାନଙ୍କୁ କେବଳ ପ୍ରଶ୍ନ ପଚାରିବୁ, ଯେଉଁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ପାଇଲା, କିନ୍ତୁ ଓଡ଼ିଶା ସ୍ୱାଧୀନ ପ୍ରଦେଶ ଭାବରେ ମାନ୍ୟତା ପାଇଲା କେବେ? 1936 ମସିହା ଏପ୍ରିଲ ମାସ 1 ତାରିଖ। ତେବେ ଓଡ଼ିଶାର ସ୍ୱାଧୀନତା ଏବଂ ଭାରତର ସ୍ୱାଧୀନତା ଭିତରେ 11 ବର୍ଷ ସମୟ କାହିଁକି ଲାଗିଲା, ଏବଂ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ଓଡ଼ିଶା କିପରି ସ୍ୱାଧୀନତା ପାଇଲା, ଏବଂ ସେହି ସ୍ୱାଧୀନତାରେ କେଉଁ ମହାନ ପୁରୁଷମାନଙ୍କର ଯୋଗଦାନ ରହିଛି, ତାହା ଆପଣମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦ୍ୱିତୀୟ କ୍ୱେଶ୍ଚିନ୍, ଭାରତକୁ କେବଳ ମୁଗଲ ଏବଂ ଇଂରେଜମାନେ ଆସିକି ଶାସନ କରିଥିଲେ। ଇଂରେଜମାନେ 200 ବର୍ଷ ଏବଂ ମୁଗଲମାନେ ଅନେକ ବର୍ଷ। ତେବେ ଏଇ ମୁଗଲ ବା ମୋଗଲ ଏବଂ ଇଂରେଜମାନେ ଏବେକା ସମୟରେ କିଏ କିଏ, ତାହା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋର ଏତିକି ମନ୍ତବ୍ୟ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଜନହିତରେ ଜାରି। ଜୟ ଜଗନ୍ନାଥ।